ଧନଞ୍ଜୟ ରାଉତରାୟ ଗୋଲାପଡ଼ା ବାଣ କରିବା 30 ବର୍ଷରୁ ଉର୍ଦ୍ଧ ହବ ଏଠି 10 ବର୍ଷରୁ 12 ବର୍ଷ ହୋଇଯିବ ମୟୂରଭଞ୍ଜରେ ପ୍ରତିବର୍ଷ ଆସୁଥିଲା ଅଲଗା ପ୍ରକାର ସାଉଣ୍ଡ ଫାଉଣ୍ଡ ସବୁ ଆସୁଥିଲା ଏ ବର୍ଷ ପୁରା ସାଉଣ୍ଡ କମ୍ କେବଳ କଲର୍ ଜିନିଷ ଉପରେ ସବୁ ଆଜି ଆସିଛି କଲର୍ 7-8 ପ୍ରକାର କଲର୍ ସବୁ ଉପରେ ସବୁ ଷ୍ଟାର୍ ହବ ତଳେ ଯେଉଁ ଗଛ ତା ଦେହରେ ସବୁ କଲର୍ ଷ୍ଟାର୍ ସବୁ ଫେନ୍ସି ଆଇଟମ୍ ସବୁ କାମ ଆରମ୍ଭର ମାସେ ହେଲାଣି 7-8 ଜଣ କାରିଗର ମୋ ପାଖରେ ଅଛନ୍ତି ତା ପାଇଁ ଆମେ ଯେଉଁ ବାଣ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ତାକୁ ବନ୍ଦ କରିକି କେବଳ ଗ୍ରୀନ୍ ଟାର୍କର ଉପରେ ନିର୍ଭର କରିଛୁ ବାଣ ଷ୍ଟାଫ୍ 10-15 ଜଣ ଲୋକ ଆସିଛନ୍ତି ମାରିବା ପାଇଁ ଫିଟିଂ କରିକି ମାରିବା ପାଇଁ ଉପରେ ଯେଉଁ କଲର୍ ସବୁ ବିଭିନ୍ନ ପ୍ରକାର କଲର୍ ଆସମାନ ଗୋଳା ଷ୍ଟାର୍ ସବୁ ସିଙ୍ଗିଲ୍ ସଟ୍ ସେଗୁଡ଼ା ହେଉଛି ଆକର୍ଷଣ ମୁଖ୍ୟ ଆକର୍ଷଣ ନୂଆ କିଛି କଲର୍ ଉପରେ ଦେଖିବେ ଆଉ ମୋ ନାଁ ଚନ୍ଦ୍ରମଣି ସାମନ୍ତରାୟ ବରମୁଣ୍ଡା ପୂଜକ ମଣ୍ଡପର ମୁଁ ପୂଜକ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ରଖାଯାଇଛି ରାବଣ ପୋଡ଼ି ଏଇଥିପାଇଁ କରାଯାଉଛି ଯେ ବର୍ତ୍ତମାନ ରାବଣକୁ ଆମେ ଗୋଟେ ଆକ୍ଷେପ କରି ରଖାଯାଇଛି ରାବଣ ଏଭଳି ଲୋକ ଥିଲା ଯେ ଅତ୍ୟାଚାରୀ ଥିଲା ନାରୀ ପିପାସୁ ମଧ୍ୟ ଥିଲା ସେଇ ନାରୀତ୍ୱ ବା କାମ କ୍ରୋଧ ଲୋଭ ମୋହ ରାଜ୍ୟ ଜୟ କରିବା ସମସ୍ତଙ୍କୁ ନିଜର ଅଧୀନରେ ରଖିବା ଏଇଭଳି ଭାବରେ କାମନା ଆଉ କ୍ରୋଧ ଲୋଭ ଲୋଭରେ କେମିତି ରାଜ୍ୟ ସବୁ ଜୟ କରିବା ସମସ୍ତଙ୍କୁ ନିଜ ଭିତରେ ରଖିବା ମୋହତା ଆସିଥିଲା ଏଇଭଳି ଭାବରେ ଏଇ ଯେଉଁ ଷଡ଼ ରିପୁକୁ ଦମନ କରିବା ହେଉଛି ରାବଣକୁ ମାରିବା ଆଉ ଏଇ ଦଶହରା ବିଜୟ ଦଶମୀ ଆଜି ହେଉଛି ବିଜୟ ଦଶମୀ ଆଉ ରାବଣକୁ ମାରିବା ପାଇଁ ରାମ ଭଗବାନଜୀ ମାଆଙ୍କର ସେବା କରିଥିଲେ ଆଉ ଏଇଦିନ ହିଁ ରାବଣରେ ରାବଣକୁ ମାରିଥିଲେ ଆଜ୍ଞା ପୂଜା ଅର୍ଚ୍ଚନା ନଡ଼ିଆଟି ଭଙ୍ଗନ କରାଗଲା ଏଥିପାଇଁ ଆମ ଭିତରେ ଯେଉଁ କାମନା ଅଛି ଆମ ଭିତରେ ଯେଉଁ ଆଜିକାଲି ଯେଉଁ ସଂସାର ଭିତରେ ଯେଉଁ କାମନା ଭିତରେ ଅଛି ନାରୀ ପିପାସୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ରାବଣ ଭିତରେ ଆମେ ଏଇ ଦିଗ୍ଦର୍ଶନ ଦେବୁ ଯେ ସେମାନେ ନାରୀତ୍ୱ ପ୍ରତି ଦୂରରେ ରୁହନ୍ତୁ ରାବଣ ଯେଭଳି ଭାବରେ ବଦ୍ଧ କରାଯାଉଛି କାଲି ସେମାନଙ୍କୁ ମଧ୍ୟ ବଦ୍ଧ କରାଯିବ ସେଥିପାଇଁ ସମସ୍ତେ ସଜାଗ ଆଉ ସଚେତନ ମଧ୍ୟ ରୁହନ୍ତୁ ବିଜୟ କୁମାର ସ୍ୱାଇଁ ବରମୁଣ୍ଡା ଦୁର୍ଗା କମିଟିର ଉପସଭାପତି ଆମର ତ ରାବଣ ତ ହେଲା ମହାଜ୍ଞାନୀ ତାଙ୍କୁ ତ କିଏ ପଢ଼ା ଜାଣି ଏଇଟା ହେଲା ଆମର ଅଧର୍ମର ବିନାଶ କରାଯାଏ ବରମୁଣ୍ଡା କମିଟି ଅଧର୍ମର ଯିଏ ଏଠି କରାଯାଏ ତାକୁ ଏଠି ବିନାଶ କରାଯାଏ ରାବଣ ତ ହେଲା ମହାଜ୍ଞାନୀ ପଣ୍ଡିତ ତାକୁ କିଏ ପଢ଼ିପାରିବ କି ଯାହା ରାବଣ ପ୍ରକୃତି ଯାହାର ଅଛି ରାକ୍ଷସ ପ୍ରକୃତି ସେଇମାନଙ୍କୁ ନିଧନ କରାଯାଏ ଆମର ଏ ବର୍ଷ ହେଲା 24 ବର୍ଷ ସରିଛି 25 ବର୍ଷ ଆପଣ